ସେତେବେଳେ ସମୟ ଯେତେ ବଢ଼ୁଛି ସେ ସମୟରେ ଲୋକଙ୍କ ଭିଡ଼ ମଧ୍ୟ କେଉଁଠି ନା କେଉଁଠି ବଢ଼ୁଛି, କାହିଁକିନା କେନ୍ଦ୍ରମନ୍ତ୍ରୀ ଆଜି ଥରେ ନାମାଙ୍କନ ଭରିବେ, ସେଥିପାଇଁ 7ଟି ବିଧାନସଭା କ୍ଷେତ୍ରରୁ ଲୋକେ ଛୁଟି ଆସିଛି। ୟା ଭିତରେ ଆପଣ ଦେଖନ୍ତୁ ମ୍ୟୁନିସିପାଲିଟି ଛକରେ ଆପଣ ଦେଖିଥିବେ କିଛି ପୂର୍ବରୁ ଯେ ଲୋକଙ୍କ ଭିଡ଼ କମ୍ ଥିଲା, ଆପଣ ଦେଖନ୍ତୁ ଏବେ ଦେଖୁଥିବେ ମ୍ୟୁନିସିପାଲିଟି ଛକରେ ଆପଣ ଦେଖନ୍ତୁ ଶତାଧିକ ବିଜେପିର ମହିଳା ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା ଆପଣ ଦେଖନ୍ତୁ ବର୍ତ୍ତମାନ ସମୟରେ ମ୍ୟୁନିସିପାଲିଟି ଛକକୁ ପହଞ୍ଚି ଗଲେଣି ବିଜେପି ଦଳୀୟ ଝଣ୍ଡା ନେଇକି, କାହିଁକିନା ବର୍ତ୍ତମାନ ସମୟରେ କମଲି ବଜାର କ୍ରସ୍ କରିସାରିଲେଣି। ଯେଉଁ ରହିଛନ୍ତି ଲୋକସଭା ପ୍ରାର୍ଥୀ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନାମାଙ୍କନ ପାଇଁ ଯେଉଁ ଶୋଭାଯାତ୍ରା ବାହାରିଛି, ଇଏ ଶୋଭାଯାତ୍ରା ବର୍ତ୍ତମାନ ସମୟରେ କମଲି ବଜାର କ୍ରସ୍ ସରିଛି। ୟା ପରେ ପରେ ବାଲିବନ୍ଦା, ତାପରେ କୁଞ୍ଜଲପଡ଼ା, କୁଞ୍ଜଲପଡ଼ାଠୁ ସିଧାସଳଖ ଝାଡ଼ୁଆପଡ଼ା, ନନ୍ଦପଡ଼ା ମ୍ୟୁନିସିପାଲିଟି ଛକକୁ ପହଞ୍ଚିବେ, ତାପରେ ଜିଲ୍ଲାପାଳ ଅଫିସକୁ ଯିବେ। ତ କେଉଁଠି ନା କେଉଁଠି ଆପଣ ଦେଖୁଥିବେ ବାଟରେ ସ୍ୱାଗତ କରିବା ପାଇଁ ବ୍ୟାପକ ବ୍ୟବସ୍ଥା କରିଛି, ପ୍ରତି ପରାଧାନ ଯେଉଁ ରହିଛି ପ୍ରମୁଖ ଛକମାନଙ୍କରେ ଏଭଳି ବ୍ୟବସ୍ଥା କରାଯାଇଛି, ଯେଉଁଠି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସ୍ୱାଗତ କରିବେ, ଯେଉଁ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଯେଉଁ ଶୋଭାଯାତ୍ରା ଅଛି ଏ ଶୋଭାଯାତ୍ରାକୁ ସ୍ୱାଗତ କରିବେ ନିଶ୍ଚିତ ପକ୍ଷେ। ଆଉ ପ୍ରତୀକ୍ଷା ରଖିବା ଦେଖୁଛୁ, ଆମେ ଦେଖୁଥିଲୁ କେଶ ପୂର୍ବରୁ ଲୋକଙ୍କ ଭିଡ଼ ଟିକେ କମ୍ ଥିଲା, ଏବେ ଦେଖୁଛୁ ସମୟ ବଢ଼ୁଛି, ଲୋକଙ୍କ ଭିଡ଼ ମଧ୍ୟ ବଢ଼ୁଛି ବହୁତ। ଲୋକମାନେ ନିଜ ସ୍ୱତଃପ୍ରୋତ ଭାବରେ ସେମାନେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପରେ ବହୁତ ଖୁସି ଅଛନ୍ତି, ଏବଂ ଆମର ଯେଉଁ ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ଭାଇ ଛିଡ଼ା ହେଇଛନ୍ତି ତାଙ୍କ ପ୍ରତି ମଧ୍ୟ ଆକୃଷ୍ଟ ହେଇକି ନିଜ ଇଚ୍ଛାରେ ସମସ୍ତେ ଆସିକି ଏଠି ତାଙ୍କ ନୋମିନେସନ ଯେ ଆଜି ଯେଉଁ ଫାଇଲ୍ କରାହେଉଛି ତା ସାଙ୍ଗେ ସମସ୍ତେ ସହଯୋଗ କରୁଛନ୍ତି ସମ୍ବଲପୁରବାସୀ। ମ୍ୟାଡ଼ାମ କ'ଣ କହିବେ ଆପଣ, କେଉଁଠି ଆସୁଛନ୍ତି, କେମିତି ଲାଗୁଛି? ଭଲ ଲାଗୁଛି, ବହୁତ ବହୁତ ଖୁସି। ଆଉ କିଛି ମଧ୍ୟ ପ୍ରତିକ୍ରିୟା ରଖିବା? ମ୍ୟାଡ଼ାମ କ'ଣ କହିବେ, ଦେଖୁଛୁ ଆଜି କେନ୍ଦ୍ରମନ୍ତ୍ରୀ ନାମାଙ୍କନ ଭରିବେ, ଆପଣ ଏଠି ସ୍ୱାଗତ କରିବେ, କେତେ ଖୁସି ଅଛନ୍ତି, କେମିତି ଦେଖୁଛନ୍ତି? ଆମେ ବହୁତ ଖୁସି ଅଛୁ, ଆମର ଆଜ୍ଞା ଧର୍ମେନ୍ଦ୍ର ଯୋଗାଣ ଜିତିବେ ବୋଲି ଆମେ ବହୁତ ଖୁସି ଅଛୁ, ଆର ଖୁସି ରହିମୁ ବି ଆଉ ଏଥର ଆମର ବିଜେପି ହିଁ ଆସବା। ସମସ୍ତଙ୍କ ମନରେ ଗୋଟିଏ ଆଶା, ଆଉ କିଛି ପ୍ରତିକ୍ରିୟା ରଖିବା? ଆଜ୍ଞା ଆପଣ କେଉଁଠି ଆସୁଛନ୍ତି ଆଉ କେମିତି ଲାଗୁଛି? ଏଠି ଦେଖୁଛୁ ବିଭିନ୍ନ ପଡ଼ାମାନଙ୍କ ସ୍ୱାଗତ ବ୍ୟବସ୍ଥା କରାଯାଇଛି। ଆଜି ସମ୍ବଲପୁରବାସୀ ବହୁତ ଖୁସି, ଗୋଟେ କେନ୍ଦ୍ରମନ୍ତ୍ରୀଟେ ଆଜି ସମ୍ବଲପୁରବାସୀ ପାଇଛନ୍ତି, ସେଥିପାଇଁ ବହୁତ ଖୁସି, ବହୁତ ଉନ୍ନତି କାମ ହେବ ସେଟା ଆମର ବହୁତ ଆଶା ଅଛି, ଆଉ ଆଗକୁ ବହୁତ ହେବ। ଆଉ ବିକାଶ ହେବ ଯେତେବେଳେ କେନ୍ଦ୍ରମନ୍ତ୍ରୀ ସମ୍ବଲପୁର ସାଂସଦ ଭାବେ ଯେତେବେଳେ ବିଜୟୀ ହେବେ କେଉଁଠି ନା କେଉଁଠି ଅଞ୍ଚଳ ବିକାଶ ହେବ, ଏ ଆଶା ସମସ୍ତଙ୍କ ମନ ରହିଛି। ଆଉ କିଛି ପଚାରିବା, କେନୁ ଆଇଛ ଆଉ କେନ୍ତା ଖୁସି ଲାଗୁଛି, କେନ୍ତା ଲାଗୁଛି ଆଜି ନ କେନ୍ଦ୍ରମନ୍ତ୍ରୀ ତାଙ୍କ ନାମାଙ୍କନ ଭରବା ଲାଗି ନମିଶ ଭରବା ଲାଗି ଯିବେ, କେତେ ଖୁସି ଅଛ, କେନ୍ତା ଲାଗୁଛି? ଖୁସି ଲାଗୁଛେ, ଆଉ ତାହାକୁ ତ ଆମେ ଭୋଟ ଦେବୁ ବୋଲି ଭାବିଛୁ। ଅଞ୍ଚଳରେ କାମ କରିଛୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେ କେଉଁଠି ନା କେଉଁଠି ସମ୍ବଲପୁର ସଂସଦୀୟ କ୍ଷେତ୍ରରେ କେଉଁଠି ନା କେଉଁଠି ଲୋକଙ୍କ ପାଇଁ କାମ କରିଛନ୍ତି, ଲୋକେ ଦେଖୁଥିବେ ସାଧାରଣ ଲୋକ ହିଁ କରୁଛନ୍ତି। ଆଉ କିଛି ପଚାରିବା, କାଣା କହିବେ, ତୁମେ କେନୁ ଆସିଛ, କେତେ ଖୁସି, କେନ୍ତା ଲାଗୁଛି? ଆମେ ମୁଣ୍ଡ କାଟିରୁ ଆସିଛୁ, କେନ୍ତା ଲାଗୁଛି? ବହୁତ ଭଲ ଲାଗୁଛି, ଆମେ ମୋଦିକୁ ଜାଣୁ ଆଉ ଆମେ ରାମ ରାଜ୍ୟ ହିଁ ହଉ ବୋଲି ଚାହୁଁ ବୋଲି ମୋଦି ଉପରେ ସମସ୍ତଙ୍କର ଇଏ ରହିଛି ଯେ ମୋଦିଙ୍କୁ ସମସ୍ତେ ଭୋଟ ଦେବେ, ଗୋଟିଏ ଭୋଟ ଦିଲ୍ଲୀ ପାଇଁ ଆଉ ଗୋଟିଏ ଭୋଟ ରାଜ ଭୁବନେଶ୍ୱର ଓଡ଼ିଶା ପାଇଁ, ଇଏ କେଉଁଠି ନା କେଉଁଠି ଦୁଇଟି ଯେଉଁ ପଦ୍ମଫୁଲ ଭୋଟ ସମସ୍ତଙ୍କ ମୁହଁରେ ସାମ୍ନା କରୁଛି, ଡବଲ ଇଞ୍ଜିନ୍ ସରକାର ଭାବରେ ଗୋଟେ ପ୍ରକାର ନାରା ଦେଉଛନ୍ତି, ନିଶ୍ଚିତ ପକ୍ଷେ ଇଏ କେଉଁଠି ନା କେଉଁଠି ଦେଖୁଥିବେ ଆପଣ ଲୋକଙ୍କ ଉତ୍ସାହ, ଲୋକଙ୍କ ଯେଉଁ ବିଶ୍ୱାସ, ଇଏ କେଉଁଠି ନା କେଉଁଠି ଆଉ କିଛି ପ୍ରତିକ୍ରିୟା ରଖିବା ଆପଣ କ'ଣ କହିବେ? ଦେଖୁଛୁ ଆଜି ନାମାଙ୍କନ ଭରିବା ପାଇଁ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି, ଶୋଭାଯାତ୍ରା ଆସୁଛି, ତାକୁ ଯଦି ସମସ୍ତଙ୍କ ମନରେ ଯେ ଉତ୍ସାହ ଭରିଛି, ଅଞ୍ଚଳ ପାଇଁ କାମ କରିଛନ୍ତି, କ'ଣ କହିବେ ଆପଣ? ଆମେ ଚାହୁଁଛୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ନୋମିନେସନ ଫାଇଲ୍ କରୁଛନ୍ତି ସେଥିପାଇଁ ଆମେ ବହୁତ ଖୁସି, ଆମେ ମାଇନୋରିଟି ମୋର୍ଚ୍ଚା ଆଡ଼ୁ ସମସ୍ତେ ସ୍ୱାଗତ କରିବା ପାଇଁ ଆମେ ଅପେକ୍ଷା କରୁଛନ୍ତି, କେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଆସିବେ ବୋଲି, ଆସିଲେ ଆମେ ସ୍ୱାଗତ କରିବୁ ମାଇନୋରିଟି ମୋର୍ଚ୍ଚା ଆଡ଼ୁ, ଆମ ଲେଡ଼ିଜ୍ ମହିଳା ମୋର୍ଚ୍ଚା ଆଡ଼ୁ, ସମସ୍ତେ ଚାହୁଁଛୁ କେମିତି କରି ଆମେ ବିପୁଳ ମାତ୍ରାରେ ଜୟଯୁକ୍ତ କରିବୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ସେଇଟା ଚାହୁଁଛୁ। ବିପୁଳ ଭୋଟ ଅନେକ ମାର୍ଜିନ, ଅନେକ ଭୋଟ ମାର୍ଜିନ ଏଠି ବିଜୟ କରାଯିବ ବୋଲି ଗୋଟିଏ ପ୍ରକାର ଦେଖନ୍ତୁ ପ୍ରତିକ୍ରିୟା ରଖିଛି, ଲକ୍ଷାଧିକ ଭୋଟ ମାର୍ଜିନରେ କରାଯିବ ବୋଲି କହୁଛନ୍ତି। ଆଉ କିଛି ପ୍ରତିକ୍ରିୟା ରଖିବା ଦେଖୁଛୁ, ଆଜ୍ଞା ଆଜ୍ଞା ଦେଖୁଛୁ ନାମାଙ୍କନ ପତ୍ର ପାଇଁ ଦେଖୁଛୁ ବର୍ତ୍ତମାନ ସମୟରେ ଶୋଭାଯାତ୍ରା ବାହାରି ସାରିଲାଣି ସମଲେଶ୍ୱରୀ ମନ୍ଦିରରୁ, କେତେ ଉତ୍ସାହ ଓ କ'ଣ କହିବେ ଏଇ ଯେଉଁ ନାମାଙ୍କନ ଏଇ ଲୋକଙ୍କ ସମାଗମକୁ ନେଇ ଆପଣ କ'ଣ କହିବେ? ସମଲେଇ ମନ୍ଦିରରେ ମୁଁ ନିଜେ ଥିଲି, ସମଲେଇ ମନ୍ଦିରରେ ପୁରା ସମଲେଇ ମନ୍ଦିର ନେଇକରି ପାଟମିସ୍ତ୍ରୀ ଗୁଡ଼ିକ ପୁରା ଭିଡ଼ ହେଇଛନ୍, ଆଉ ଆର ଆଡ଼େ ବଡ଼ ବଜାର ଆଡୁ ବି ପୁରା ହେଇକରି ଭିଡ଼ ଅଛନ୍, ଆଉ ଲୋକମାନଙ୍କ ଭିତରେ ଯେଉଁ ଉତ୍ସାହ ଅଛେ ସେ ଉତ୍ସାହ ଗୋଟେ ଶୀତଳ ଷଷ୍ଠୀ ବାଗିଆ,
कि जे आग्रू आमर समलपुर के रिप्रेजेंट करिसन लोकसभा रे आमर समलपुर डिस्ट्रिक्ट रो झारसुगुड़ा रो से एमपी रहिछन से आमर कुचिंडा रो एमपी रहिछन धर्मेंद्र प्रधान आमर निजर जेन देवगढ़ अछे से देवगढ़ के भी रिप्रेजेंट करिसन तो जेन लोक ऑलरेडी समलपुर रो एमपी रहिछन आ समलपुर रो डिलिमिटेशन हला उतरु फिर बाकी केन अमर नगेन्द्र सब बसी गले तो एछन फिर धर्मेंद्र समलपुर सुरेंद्र साय आउ सेन दिल्ली रे नरेंद्र तो नरेंद्र धर्मेंद्र सुरेंद्र सायर जगार माँ समलेईर सेन पूरा जोर हवा आ जेंटा दुलदुली बजा आगु ना बाजू थी भल कर बढ़िया बाजवा तो समलपुर एमएलए कुचिंडार एमएलए आमर रेंगाली एमएलए समलपुर एमएलए तापर सियाड़े छेंडीपदा आठ मल्लिक सबु एमएलए धर्मेंद्र प्रधान सब एमएलए जितबे आठटा पदम फूल हवा सतटा आम देमु भुवनेश्वर रे आ गोटे आम दिल्ली रे जय भारत वंदे मातरम जय मां समली अच्छा केन्द्रमंत्री समलपुर कथा कहतु अनेक गुड़े विकास कम कर लोकसभा हाँ देख मुई निजे दुई वर्ष हलान प्राइम मिनिस्टर ऑफिस संगे जड़ित अच्छे एटॉमिक एनर्जी रे मुई दुई वर्ष देखुचे तार आगु भी दस वर्ष बार वर्ष थे दुई थर एमपी होकरी से सब बेले समलपुर विषय में कही इवेन हनुमान जयंती इन जन गोटे है ड्रामा टे 15, 16, 17, 18 मत जयनारायण मिश्र के इ सरकार नहीं गले एकम्र धर्मेन्द्र बाबू डाकले पीएमओ रु चिठी है प्रकाश जावड़ेकर से बेले निजे पीएमओ रु डीके मिश्र तो से सेन थी भी आम सब काम कर सेन थी कर रहीकि एतक लोक मान मझीरे समस्त रहीक जितेबा काम निश्चय होगा कहकर जेन साथी एमएलए अच्छा समस्ते बीजेपी पुरखा आन आ बहुत मैच्योर्ड आर तालमेल धर्मेन्द्र बाबू सागर बहुत बढ़िया अच्छे आ भल कर रहा सांसद हेल्ले धर्मेन्द्र प्रधान विकास कमी हे अंचल क्या केन्द्र सब आसिक एचन तो डबल इंजिन निहा हुए थे होता लक्ष्मण सरस्वती के से खत्म करदे बोले डबल इंजिन तार सुखे आमर नहीं थी से आमर से केन्द्र सरकार नहीं थी आमर इन जी सरकार आम हेलु कि सरकार किसी फायदा नहीं दुई जगार सरकार दुई जगार डबल इंजिन दरकार आउ डबल इंजिन दरकार चिंता कर बाकी पचरू विकास विकास धारा दिल्ली आसुचे कि दिल्ली आस जगार गोटे अटकी उटका जाए से अटकवाटा के धक्का मारिकर साथी एमएलए आ धर्मेन्द्र प्रधान बढ़िया करके करेंगे क्या कर दिल्ली ने बेड़ा बागी रोचन तर कहीं भी मंत्रालय ना पशवार कहीं भी भागीदारी ना नबार कि आम ओडिशार खुश अच्छू तो से जिनस ना न से जिनस अच्छे डबल इंजिन है दुईटा तालमेल होकर बहुत भल कर लोक आशा आकांक्षा धर्मेन्द्र प्रधान अच्छे आ भल कर धर्मेन्द्र प्रधान नुआ नुहन से आम समलपुर जितना कहली स्टार्टिंग डिस्ट्रिक्ट एमपी कुचिंडा देवगढ़ आउ झारसुगुड़ा ऑलरेडी से एमपी थे डिलिमिटेशन लगी एंता हीचे तो इट्स रिपीटेशन एंड रिविजन ऑफ द सेम स्टडीज आउ थे से योगदान देकर वीर सुरेन्द्र साहर जगार धर्मेन्द्र आउ केन्द्र नरेन्द्र जय हिंद जय भारत डबल इंजिन सरकार हेले कौटि ना कौटि अंचल विकास हे देखुवे बीजेपी कार्यकर्ता मोर ये कथा सामना को बर्तमान सब आसूची जे आप देखुवे ये लोकों उत्साह कौटि ना कौटि स्पष्ट करे केन्द्र मंत्री धर्मेन्द्र प्रधान प्रति लोकों किभली भल पाइबा लोकों किभली समर्थन ये लोकों गहली ये जो बाट विभिन्न छक मानक विभिन्न पड़ा मानक जो हिसाब से जो स्वागत संवर्धना करने जो प्रस्तुति व्यापक प्रस्तुति कर ये सबू देखिले कौटि ना कौटि लोकों आग्रह केन्द्रमंत्री प्रति किभली भल पाइबार ये पूरा पूरी स्पष्ट बारी हो तो निश्चित रूप आशा करवा बर्तमान समय जो विराट शोभायात्रा हजार हजार लोकों गहना मध्य जिते बिल आसूँ जिलापाल ऑफिस को पहुँचव दिन बार रु गोटाए समय भितर जो पहुँच कौटि ना कौटि आहरी ये अंचल पूरा पूरी जनसमुद्ध हम सृष्टि हे आई लोक पचारा आज्ञा कौन कह देखु आज केन्द्रमंत्री नामांकन भरिया आसती शोभायात्रा करी आप देखते स्वागत करने व्यापक आयोजन कर जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।